ସାଙ୍ଗ ମାନେ ନମସ୍କାର। ସାଙ୍ଗ ମାନେ ଆଜିର ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଭିଡ଼ିଓରେ ମୁଁ ବୁଲିବାକୁ ଆସିଛି ରାଣୀ ଡୁଡ଼ୁମା। ତ ଭିଡ଼ିଓରେ ଆପଣମାନେ ମଧ୍ୟ କଣ୍ଟିନ୍ୟୁ ହେଇକି ରୁହନ୍ତୁ, ଦେଖିପାରିବେ ରାଣୀ ଡୁଡ଼ୁମାର କ'ଣ କ'ଣ ସବୁ ଅଛି। ମୁଁ ଆଗକୁ ସବୁ କିଛି ଦେଖେଇକି ଆପଣମାନଙ୍କୁ ସବୁ ବୁଝେଇକି ସବୁ କହୁଛି। ଠିକ୍ ଅଛି ସାଙ୍ଗମାନେ, ଟିକେଟ୍ କାଉଣ୍ଟର୍ରେ ଟିକେଟ୍ କରିକି ମୁଁ ଏବେ ଯାଉଛି ଭିତରକୁ ଦେଖେଇବା ପାଇଁ। ତ ଆପଣମାନେ ମଧ୍ୟ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଡୁଡ଼ୁମାରେ କ'ଣ ସବୁ ଅଛି ସବୁ ଦେଖିକି ଆନନ୍ଦ କରିପାରିବେ। ତ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା ଅନ୍ କରୁଛି। ଏଇ ଯାକ ଏଇ ରାସ୍ତା ଦେଇକି ସମସ୍ତେ ବୁଲିବାକୁ ଭିତରକୁ ଯାଆନ୍ତି, ବୁଝିଲେ। ଏପଟ ସବୁ ଦେଖନ୍ତୁ, ଏପଟ ସବୁ ପାହାଡ଼ ଏରିଆ ମାନ ସବୁ ଅଛି। ମୁଁ ଟିକେ ପଛକୁ ହେଇକି ଦେଖାଉଛି, ଦେଖନ୍ତୁ ଏଇଟା ଆମର ନନ୍ଦପୁର, ନନ୍ଦପୁର ହେଇକି ରାଣୀ ଡୁଡ଼ୁମା ବୋଲି ଅଛି। ଯଦି ଆପଣମାନେ କେବେ ଆସିନାହାନ୍ତି ମାନେ ଲାଇଫ୍ରେ କିଛି ଏନ୍ଜୟ କରୁନାହାନ୍ତି, ଭାବିନେବା କଥା। ଡୁଡ଼ୁମା ଗୋଟେ ଏମିତିକା ପ୍ଲେସ୍ କି ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ଗାଁମାନଙ୍କୁ ସମସ୍ତ ପିଲାମାନେ ସବୁ ଆସିକି ବୁଲାବୁଲି କରନ୍ତି। ଖାଇକି ଆସିଲା ପରେ ବୁଲାବୁଲି ଟିକେ କଲେ ଭଲ ହେଇଥାନ୍ତା ଯେ। ଏବର ପାଗ ବି ଠିକ୍ ଅଛି, କ୍ଲାଇମେଟ୍ ବି ଠିକ୍ ଅଛି, ଖରା ବି ଟିକେ ଟିକେ ହେଉଛି, ବୁଝିଲେ। ତ ଏଇ ଟାଇମ୍ରେ ଟିକେ ବୁଲାବୁଲି କରିଦେବା ବୋଲିକି ଭାବିକି ପଳାଇ ଆସିଲି, ନ ଖାଇକି ନ ପିଇକି ପଳାଇ ଆସିଛି। ତ ଆଇ ହୋପ୍ ସାଙ୍ଗମାନେ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଏବଂ ଯେଉଁମାନେ ନନ୍ଦପୁରର ରାଣୀ ଡୁଡ଼ୁମା ଦେଖିନାହାନ୍ତି ସେମାନେ ନିଶ୍ଚୟ ଆସିକି ଥରେ ବୁଲାବୁଲି କରିକି ଯାଆନ୍ତୁ। ଏ କେତେଟା ଭାଇମାନେ ଯାଉଛନ୍ତି ଦେଖନ୍ତୁ, ଭାଇ ଭଉଣୀ ସବୁ ଆସିକି ବୁଲାବୁଲି କରନ୍ତି ଏ ଜାଗା, କାହିଁକିନା ଏ ଜାଗା ବହୁତ ଫେମସ୍ ଆମ ଓଡ଼ିଶାରେ। ରାଣୀ ଡୁଡ଼ୁମା ହେଉଛି ବହୁତ ଫେମସ୍ ଅଛି, ରାଣୀ ଡୁଡ଼ୁମା, ତାପରେ ମାଛକୁଣ୍ଡ, କେଚଲା, ଏ ଜାଗା ସବୁ ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି ଆମ ଓଡ଼ିଶାରେ, ଆସିକି ବୁଲାବୁଲି କରିକି ଯାଆନ୍ତୁ, ଭଲ ଲାଗିବ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଫାଷ୍ଟ ଆମକୁ ୱେଲକମ୍ କରିବା ପାଇଁ ଗୋଟିକେ ଗୋରିଲା ଗୋଟେ ଛିଡ଼ା ହେଇଛି, ଗୋରିଲା ଦେଖୁଛନ୍ତି, ଗୋରିଲା ଆମକୁ ୱେଲକମ୍ କରିବ ଏବେ। ଭାଇ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସୁଛି, ମୋତେ ଯେମିତି ଫିଲିଙ୍ଗସ୍ ଆସୁଛି ମୁଁ ଆପଣଙ୍କୁ ସେୟାର କରିପାରୁନି। ହୁଏତ ଗ୍ରୁପ୍ ହେଇକି ଆସିକି ବୁଲାବୁଲି କଲେ ମଜା ଲାଗେ, ମୁଁ ଏକୁଟିଆ ପଳାଇ ଆସିଛି କାହା ସହିତ।